ହ୍ୟାଲୋ, ନମସ୍କାର ବନ୍ଧୁଗଣ। ଆପଣମାନଙ୍କୁ ଓଡ଼ିଆ କିଛି କଥା ଚ୍ୟାନେଲକୁ ସ୍ୱାଗତ। ଆଜିର କବିତା ଆସନ୍ତୁ ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏହି ପୃଥିବୀରେ ସବୁ ଭଲ ପାଇବାର ରଙ୍ଗ ବଦଳିଯାଏ, କିନ୍ତୁ ଗୋଟିଏ ଭଲ ପାଇବା କେବେ ବଦଳେ ନାହିଁ। ସେ ହେଉଛି ମାଆର ଭଲ ପାଇବା। ମଣିଷ ଯେତେ ବଡ଼ ହେଉନାହିଁ କାହିଁକି, ମା ପାଖରେ ସେ ସବୁବେଳେ ଛୋଟ ପିଲା ହୋଇ ରହେ। ତୁ ସକାଳର ପ୍ରଥମ ସୂର୍ଯ୍ୟ କିରଣ, ତୁ ସକାଳର ପ୍ରଥମ ସୂର୍ଯ୍ୟ କିରଣ, ମୋ ଅନ୍ଧକାର ଜୀବନର ଆଲୋକ। ତୁ ଘରର ସେହି ମିଠା ସ୍ୱର, ଯାହା ଶୁଣିଲେ ମନ ଶାନ୍ତି ହୁଏ। ମା, ମୁଁ ଯେତେବେଳେ କାନ୍ଦୁଥିଲି, ତୁ ନିଜ ଲୁହକୁ ଲୁଚାଇ ମୋତେ ହସାଉଥିଲୁ। ମୁଁ ଭୋକରେ ରହିବି ନାହିଁ ବୋଲି, ମୁଁ ଭୋକରେ ରହିବି ନାହିଁ ବୋଲି ତୁ ନିଜେ ଭୋକରେ ଶୋଇ ଯାଉଥିଲୁ। ମୁଁ ନୂଆ ଜାମା ପିନ୍ଧିବି ବୋଲି ତୁ ପୁରୁଣା ଶାଢ଼ୀରେ ଖୁସି ହେଉଥିଲୁ। ମା, ତୋ ତ୍ୟାଗର ହିସାବ କେହି କେବେ ରଖିପାରିବେ ନାହିଁ। ମୋ ଛୋଟବେଳର ସେଇ ଦିନଗୁଡ଼ିକ ଆଜି ମଧ୍ୟ ମନେ ପଡ଼େ। ବର୍ଷା ଦିନରେ ତୁ ମୋତେ କୋଳରେ ନେଇ ସ୍କୁଲ ଛାଡ଼ି ଆସୁଥିଲୁ। ରାତିରେ ମୋତେ ନିଦ ନ ଆସୁଥିଲେ ତୁ ଗପ କହି କହି ମୋତେ ଶୁଆଇ ଦେଉଥିଲୁ। ମୋତେ ଜ୍ୱର ହେଲେ ସାରା ରାତି ଜଗି ରହୁଥିଲୁ, କିନ୍ତୁ ସକାଳ ମଧ୍ୟ ମୁହଁରେ ହସ ରଖୁଥିଲୁ। ଦୁନିଆ ମୋତେ ହାରିବା କହିଲେ, ଦୁନିଆ ମୋତେ ହାରିବା କହିଲେ ତୁ ମୋତେ ଲଢ଼ିବା ଶିଖେଇଥିଲୁ। ମୁଁ ଭାଙ୍ଗି ପଡ଼ିଲେ ତୁ କହୁଥିଲୁ, ମୋ ପୁଅ କେବେ ହାରିବ ନାହିଁ। ନିଜ ଦୁଃଖକୁ ଲୁଚାଇ, ନିଜ ଦୁଃଖକୁ ଲୁଚାଇ ସବୁବେଳେ ମୋ ସ୍ୱପ୍ନ ପାଇଁ ବଞ୍ଚିଲୁ। କେତେ ରାତି ତୁ ନୀରବେ କାନ୍ଦିଥିଲୁ, ମୁଁ କେବେ ଦେଖିପାରିନଥିଲି। ମା, ତୁ ଘରର ଦେଉଳି ନୁହେଁ, ସାରା ଘରର ଶକ୍ତି। ତୋ ଆଶୀର୍ବାଦ ଥିଲେ ଜୀବନର ସବୁ ଝଡ଼ ମଧ୍ୟ ଛୋଟ ଲାଗେ। ଆଜି ଲୋକେ ଟଙ୍କାର ମୂଲ୍ୟ ବୁଝନ୍ତି, କିନ୍ତୁ ମାଆର ମୂଲ୍ୟ ନୁହେଁ। ମଣିଷ ସଫଳ ହେଲେ ସମସ୍ତେ ପାଖକୁ ଆସନ୍ତି, କିନ୍ତୁ ମଣିଷ ହାରିଗଲେ ସବୁଠୁ ପ୍ରଥମେ ଯିଏ ହାତ ଧରେ, ସେ ହେଉଛି ମା। ମାଆର ଡାକରେ ଏମିତି ଶାନ୍ତି ଅଛି, ମାଆର ଡାକରେ ଏମିତି ଶାନ୍ତି ଅଛି, ଯାହା ସାରା ଦୁନିଆରେ କେଉଁଠି ମିଳେନି। ମା, ତୁ ମୋର ପ୍ରଥମ ଭଗବାନ, ପ୍ରଥମ ସାଙ୍ଗ, ପ୍ରଥମ ଶିକ୍ଷକ। ତୋ ପାଦ ତଳେ ମୋ ସାରା ସଂସାର। ଜୀବନରେ ଯଦି କାହାକୁ ସବୁଠାରୁ ଅଧିକ ଭଲ ପାଉଛ, ତେବେ ନିଜ ମାଆକୁ ଭଲ ପାଅ। କାରଣ ତୁମେ କାନ୍ଦିବା ପୂର୍ବରୁ ଯିଏ ତୁମକୁ ଦୁଃଖ ବୁଝିଯାଏ, ସେ ହେଉଛି ମା।